ବଥା ହେଉଥିଲା, ବ୍ଲଡ଼ ପଡ଼ୁଥିଲା ବି। ସେ ହୋମିଓପାଥି ଭଞ୍ଜନଗର ମୁଁ ଖାଉଥିଲି, ଟିକେ କମିଥିଲା। ଫେର ଆଉଥରେ ବି ବାହାରି ପଡ଼ିଲା। ମୋ ନାଁ ସୀମାଞ୍ଚଳ ଜେନା, ଖଣ୍ଡଗିରି ରୁଦ୍ର ବିହାରରେ ମୁଁ ରହେ, ସିକ୍ୟୁରିଟି କରେ। ମୋର 12 ବର୍ଷ ତଳେ ମଳଗଣ୍ଡ ବୋଲି ବାହାରିଥିଲା, ଭିତରେ ହେଇକି ଥିଲା, ତାପରେ ବ୍ଲଡ଼ ପଡ଼ୁଥାଏ। ତାପରେ ଏବେ ଟିକେ ଅଧିକ ହେଇଗଲା, ବଥା ହେଉଥିଲା, ବ୍ଲଡ଼ ପଡ଼ୁଥିଲା ବି। ସେ ହୋମିଓପାଥି ଭଞ୍ଜନଗର ମୁଁ ଖାଉଥିଲି, ଟିକେ କମିଥିଲା। ଫେର ଆଉଥରେ ବି ବାହାରି ପଡ଼ିଲା। ମୋ ସହ ବିନ୍ଧାବିନ୍ଧି ହେଲା, ବ୍ଲଡ଼ ଫ୍ଲଡ଼ ବାହାରିଲା ପରେ ଆମର ବନ୍ଧୁ ଜଣେ କହିଲେ ପୁଷ୍ପା କ୍ଲିନିକ୍ ମୁଁ ଆସିଲି ଡକ୍ଟରଙ୍କୁ ଦେଖା କରିବା ପାଇଁ ବୋଲି। ଏବେ ମାସେ ପାଇଁ ମୁଁ ମେଡ଼ିସିନ୍ ନେଲି। 15 ଦିନ ମେଡ଼ିସିନ୍ ଖାଇଲା ପରେ ଫୁଲା କମିଛି, ବିନ୍ଧା କମିଛି, ବ୍ଲଡ଼ ପଡ଼ିବାର ବି କମିଛି। ଏଠି ମୋର ଅପରେସନ୍ କିଛି ହେଇନି, ଅସ୍ତ୍ରୋପସ୍ତ୍ର କିଛି ହେଇନି। କାର୍ ପାଇସ୍ ମଳଗଣ୍ଡ ଗଭେନ୍ଦ୍ର ହେଇଛି, ମାନେ ଏଇଟା ବି ଟ୍ରିଟମେଣ୍ଟ କରି ଆୟୁର୍ବେଦିକ କ୍ଲିନିକ୍ରୁ ମେଡ଼ିସିନ୍ ଖାଇ ଭଲ ହେବେ।